ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆଣିକି ଆସିଛି ବରକୋଳି ଆଚାର। ଦେଖନ୍ତୁ ମୁଁ କେମିତି ବରକୋଳି ଆଚାର ବନାଉଛି। ଯଦି ଆପଣଙ୍କୁ ଏ ପ୍ରୋସେସ୍ଟି ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତ ତେବେ ଚାଲନ୍ତୁ, ଏବେ ବନେଇବା ବରକୋଳି ଆଚାର। ମୁଁ ଫାଷ୍ଟ ଗ୍ୟାସ୍ରେ ପ୍ୟାନ୍ଟା ଗରମ କରିଦେଇଛି। ସେଥିରେ 20ରୁ 25ଟି ଶୁଖିଲା ଲଙ୍କା ତାକୁ ପକାଇଛି। ତାକୁ ଫାଷ୍ଟ ଟିକେ ଭାଜି ଦେଇଛି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତାପରେ ସେଥିରେ 50 ଗ୍ରାମ ପାନମହୁରି ଦେଇଛି। ତା ସେ 50 ଗ୍ରାମ ପାନମହୁରି ଉପରେ ତାପରେ ସେ 50ର ଠୁ ଟିକେ ଅଧିକା ହେବ ଜିରା ଦେଇଛି। ଜିରା ବାସ୍ନାଟା ଟିକେ ଭଲ ହୁଏ। ଆଉ 50 ଗ୍ରାମରୁ କମ୍ ଦେଇଛି ମେଥି। ମେଥିଟା ଅଧିକା ହେଲେ ଟିକେ ପିତା ହେଇଯାଏ, ସେଥିପାଇଁ ଜିରା ଟିକେ ଅଧିକା ଦେବେ। ତାପରେ ପାନମହୁରି, ତାପରେ ମେଥି, ଏସବୁକୁ ମୁଁ ଭଲ ଭାବରେ ଭାଜି ଦେଉଛି। ଫାଷ୍ଟ ଯେତେବେଳେ ଶୁଖିଲା ଲଙ୍କା ପକାଇବେ, ସେଇଟା ମାନେ 15-20 ସେକେଣ୍ଡ ଭାଜି ସାରିଲା ପରେ ଏସବୁ ଜିନିଷ ପକାଇବେ। ନହେଲେ ଏଗୁଡ଼ା ସବୁ ଭାଜି ହେଇଯିବ, କିନ୍ତୁ ଲଙ୍କାଟା ଭଲ ଭାବରେ ଭାଜି ହେବନି। ସେଥିପାଇଁ ଆଗ ଲଙ୍କାଟା ପକାଇଦେଲି। ସେଇଟା ଭାଜି ଅଳ୍ପ ଭାଜି ହେଲା ପରେ ତାପରେ ମୁଁ ଏସବୁ ଜିନିଷ ପକାଇଦେଲି। ଏବେ ଆମର ଭାଜି ହେଇଗଲା। ମୁଁ ଏବେ ଥଣ୍ଡା କରିବା ପାଇଁ ରଖିଦେଇଛି। ଏବେ ଆଉ ଗୋଟେ କଡ଼େଇରେ ମୁଁ ତେଲ ପ୍ରାୟ 100 ଗ୍ରାମ ପାଖାପାଖି, 100 ନେଇଛି ତେଲ। ସେଥିରେ ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ତାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେଲି। ଏବେ ଦେଖନ୍ତୁ କୋଳି ଗୁଡ଼ାକ କେମିତି ହେଇଛି। କୋଳି ଗୁଡ଼ାକ ମୁଁ ସବୁ ତା'ର ନାସି ଛଡ଼େଇ ଦେଇଛି ଆଉ ସେଗୁଡ଼ା ସବୁ ଫଟେଇ ଦେଇଛି। ସେଗୁଡ଼ା ସବୁ ଫଟେଇକି ରଖିଛି, କାରଣ ଫଟେଇ ଦେଲେ କ'ଣ ହେବ କି ତା ଭିତରେ ମସଲାଟା ପଶିବ, ତେଲ ମସଲା ସବୁ ପଶିବ। ଆଉ ଏ ଯେଉଁ ତେଲ ଗରମ କରିଥିଲି, ସେଇଟାକୁ ମୁଁ ଆଉ ଗୋଟେ ଜାଗାରେ ଢାଳି ଦେଇଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି ଢାଳିକି। ମୁଁ ସେଇ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଲି। ଗୋଟେ ଗ୍ଲାସ୍ ପାଣି ଦେଇଛି। ସେ ପାଣିଟା ଟିକେ ଗରମ ହେଇ ଆସିଲାଣି। ମୁଁ ସେଥିରେ 750 ଗ୍ରାମ ଗୁଡ଼ ପକାଇ ଦେଉଛି। 2 କେଜି ଥିଲା କୋଳି। କୋଳି ଟିକେ ଖଟା ଲାଗିବ କି କ'ଣ, ସେଥିପାଇଁ ମୁଁ 750 ଦେଇଛି। ଆପଣ ଚାହିଁଲେ ମିଠା କମ୍ ବହୁତ କରିପାରିବେ। ମୁଁ ସେଥିରେ ଏବେ ଗୁଡ଼ ପକାଇଦେଲି। ଗୁଡ଼କୁ ଆପଣ ଛେଚିକି ଦେଇଦେବେ। ମୁଁ ଟିକେ ସେମିତି ପକାଇ ଦେଇଛି। ଏମିତି ବି ମେଲ୍ଟ ହେଇଯିବ, କିନ୍ତୁ କ'ଣ ପାଇଁ ଗ୍ୟାସ୍ରେ ଏମିତି ପକାଇବେ? ତାକୁ ଟିକେ ଛେଚି ଦେବେ। ଗୁଡ଼ ଟିକେ ଛେଚି ଦେଇକି ତାକୁ ସେ ଗରମ ପାଣିରେ ପକାଇଦେବେ। ଦେଖନ୍ତୁ, ମୁଁ ସେଥିରେ ସେଗୁଡ଼ା ପକାଇ ଦେଇଛି। ଗୋଟା ପକାଇଲେ କ'ଣ ହେବ କି, ସେଥିରେ ଟିକେ ଟାଇମ୍ ଲାଗିବ ମେଲ୍ଟ ହେବା ପାଇଁ। ମୁଁ ଛେଚିକି ପକାଇଦେଲେ ଭଲ। ଦେଖନ୍ତୁ, ଗୁଡ଼ ଗୁଡ଼ା ସବୁ ମେଲ୍ଟ ହେଇଗଲାଣି। ସେଥିରେ ମୁଁ କିଛି ତେନ୍ତୁଳି ରଖିଥିଲି, ତେନ୍ତୁଳିକି ବି ସେଥିରେ ପକାଇ ଦେଇଛି। ମଞ୍ଜି ଛଡ଼େଇକି ରଖିଥିଲି, 25ରୁ 30 ଗ୍ରାମ ହେବ ତେନ୍ତୁଳି ପକାଇ ଦେଇଛି ସେଥିରେ। ସେଇ ଗୁଡ଼ରେ ମୁଁ ସେ ତେନ୍ତୁଳିକି ପକାଇ ଦେଇଛି। ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟା ଫୁଟୁଛି। ଫୁଟି ଭଲ ଭଲ ଭାବରେ ଫୁଟିଲାଣି ଆଉ ତେନ୍ତୁଳିଟା ବି ସିଝି ଆସିଲାଣି। ତେନ୍ତୁଳିର ଆପଣ ଚାହିଁଲେ ତେନ୍ତୁଳିକି ଗରମ ପାଣିରେ ତାକୁ ବତୁରେଇକି, ତାକୁ ଚକଟିକି ତା'ର ବି ଇଏଟା ଦେଇପାରିବେ, ତା ଜୁସ୍ଟା ବି ଦେଇପାରିବେ, କିନ୍ତୁ ମୁଁ ସେଇଥିରେ ପକାଇ ଦେଇଛି। ଦେଖନ୍ତୁ, ପୁରା ଫୁଟି ଆସିଲାଣି, ଭଲ ଭାବରେ ସିଝିଗଲାଣି ବି ତେନ୍ତୁଳିଟା ଯେଉଁ ପକାଇଥିଲି। ଦେଖନ୍ତୁ, ଏଇଟା ପୁରା କଲର୍ ବି ଚେଞ୍ଜ ହେଇଗଲାଣି। ଗୁଡ଼ରେ କଲେ, ଆପଣ ଚିନିରେ ଚାହିଁଲେ କରିପାରିବେ, କିନ୍ତୁ ଗୁଡ଼ରେ ହେଲେ କ'ଣ ହେବ କି, ସେଇଟା କଲର୍ଟା ବହୁତ ବଢ଼ିଆ ଆସିବ। ବହୁତ ଫୁଟିଗଲାଣି ଆଉ ଗୁଡ଼ଟା ବି ଟିକେ ମୋଟା ହେଇ ଆସିଲାଣି। ସେଥିରେ ଆମେ ଏବେ କୋଳି ପକାଇଦେବା। କୋଳି ସବୁ ମୁଁ ଫଟେଇକି ରଖିଥିଲି। ତାକୁ ଦୁଇଟା ଖରା ଦେଇକି ମୁଁ ରଖିଥିଲି। ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଥିଲି ଫାଷ୍ଟ। ତାପରେ ସେଗୁଡ଼ା ତା'ର ନାସି ସବୁ ଛଡ଼େଇନି, କିନ୍ତୁ କିଛି କିଛି ଅଧିକ ଛଡ଼େଇ ଦେଇଛି। ଆଉ କୋଳି ଗୁଡ଼ା ସବୁ ଫଟେଇ ଦେଇଥିଲି। ଫଟେଇକି ତାକୁ ଦୁଇଟା ଖରା ଦେଇଥିଲି। ଏବେ ଆମେ ସେଥିରେ ଲୁଣ ପକାଇଦେବା। ଆପଣ ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ଏଥିରେ ଜୁଆଣି 2 ଚାମଚ, 2ରୁ 3 ଚାମଚ ଜୁଆଣି ପକାଇଦେଲି। ଆଉ ସେଥିରେ ସେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଯେଉଁ ଭାଜିଥିଲେ ଆମେ ଶୁଖିଲା ଲଙ୍କା, ପାନମହୁରି, ଜିରା, ମେଥି, ଆମେ ସେଗୁଡ଼ାକ ଏବେ ମୁଁ ସେଥିରେ ପକାଇଦେଲି। ସେଥିରେ ଏବେ ପକାଇ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା, ଏମିତି ସେ କୋଳି ଭିତରେ ସବୁ ପଶିବ। ଲଙ୍କା ଗୁଣ୍ଡ ଏଇଟା କଲର୍ ପାଇଁ ଦେଇଛି, ଆଉ ରାଗ ବି ଟିକେ ହେବ କଲର୍ ପାଇଁ ବି। ହଳଦୀ ଗୋଟେ ଚାମଚ ଦେଇଛି। ଲଙ୍କା 2 ଚାମଚ ଆଉ ହଳଦୀ ଗୋଟେ ଚାମଚ ଦେଇଛି। ତାକୁ ଆମେ ଭଲ ଭାବେ ମିଶାଇ ଦେବା, ତଳ ଉପର କରିଦେବା। ଏଇଟା ଟିକେ ଟାଇମ୍ ଲାଗିବ। ଏଇଟା ଯେହେତୁ ଗୁଡ଼ଟା ପାଗ ହେଇ ଆସିଥିଲା, ଗୁଡ଼ ଟିକେ ପୁରା ଟାଇଟ୍ କରିବେନି, ତାର ହେବା ପାଇଁ ଗୁଡ଼ ସେମିତି କରିବେନି। ଟିକେ ଜଷ୍ଟ ଗୁଡ଼ ମେଲ୍ଟ ହେଇକି ଫୁଟିଗଲେ ଆଉ ପୁରା ମାନେ ଦେଖିବେ ଆପଣ ଜାଣିପାରିବେ। ପୁରା ଟାଇଟ୍ କଲେ କୋଳି ଗୁଡ଼ା ହାର୍ଡ଼ ହେଇଯିବ, ଗୁଡ଼ ଗୁଡ଼ା ହାର୍ଡ଼ ହେଇଯିବ ଆଉ ସେ କୋଳିରେ ଲାଗିବନି। ଗୁଡ଼ ଅଲଗା ହେଇଯିବ, କୋଳି ଅଲଗା ହେଇଯିବ। ତେଣୁ ଏମିତି ଯେତେବେଳେ ଫୁଟୁଥିବ, ସେତିକିବେଳେ ଆମେ କୋଳିକୁ ପକାଇକି ଆହୁରି 10ରୁ 15 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା ତାକୁ। କୋଳିଗୁଡ଼ା ପୁରା ଆହୁରି ସଫ୍ଟ ହେଇଯିବ, ନରମ ହେଇଯିବ ପୁରା କୋଳିଗୁଡ଼ା। ଆଉ କୋଳିଗୁଡ଼ା ଆମେ ଯେଉଁ ପକାଇଲେ, ଲୁଣ ପଡ଼ିଛି ଯେହେତୁ, ସେଥିରୁ ବହୁତ ପାଣି ବାହାରିବ। ଦେଖନ୍ତୁ, ମୁଁ ତଳ ଉପର କରି ସବୁ ଗୋଳେଇ ଦେଲି। ଆଉ ଯଦି ନ ଫଟେଇବେ କୋଳି ଗୁଡ଼ାକ, ସେଗୁଡ଼ା ସବୁ ଉପରେ ଉପରେ ମସଲା ଲାଗିଯିବ, କିନ୍ତୁ ଭିତରଟା ଟିକେ ଖଟା ଲାଗିବ। ଭିତରେ ପଶିବନି, ଭିତରେ ଟିକେ ଖଟା ଲାଗିବ। ସେଥିପାଇଁ ଆପଣ କୋଳି ଗୁଡ଼ା ଫଟେଇ ଦେବେ। ଆଉ ଯେଉଁଗୁଡ଼ା ଯଦି ନ ଫଟେଇଛନ୍ତି, ତେବେ ଏବେ ଏମିତି ହେଲା ବେଳେ, ଫୁଟିଲା ବେଳେ ତାକୁ ସେ ଖଡ଼ିକାରେ ଟିକେ ଟିକେ ଚାପି ଚାପି ଦେବେ। ଦେଖନ୍ତୁ କେମିତି ପୁରା ତାର ପରିକା ବାହାରୁଛି। କଲର୍ ବି ବହୁତ ସୁନ୍ଦର ହେଇଯାଇଛି। ପ୍ଲିଜ୍ ଆପଣ ଏମିତି ବନାନ୍ତୁ, ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ତେବେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଆପଣ ଏମିତି ଘରେ ବନେଇକି ବର୍ଷ ସାରା ପାଇଁ ରଖନ୍ତୁ। ମଝିରେ ମଝିରେ ଟିକେ ଖରା ଦେଇଦେବେ। Thank you.